ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ନିହାତି ଭଲ ଥିବେ। ମୁଁ ବି ଭଲରେ ଅଛି। ଆଜି ଦେଖନ୍ତୁ, ଚୁନା ମାଛର ଗୋଟେ ରେସିପି ବନେଇବି ଆପଣମାନଙ୍କ ନାଗି। ଚାଲନ୍ତୁ ଦେଖିବା। କିଛି ସମୁଦ୍ର ଚୁନା ମାଛ ନେଇଛି ମୁଁ। ପୋଇ, ଆଳୁ, ସୋରିଷ ଦେଇକି ଆଜି ଚଡ଼ଚଡ଼ି ବନେଇବି। ଦେଖନ୍ତୁ, ମୁଁ କରେଇ ବସାଇ ଦେଇଛି। ଏବେ ମାଛଟାକୁ ଭାଜି ନେବି ଭଲ ଭାବରେ। ଲୁଣ ହଳଦୀ ଦେଇକି ଗୋଳେଇ ନେଉଛି। ଏବେ କରେଇ ବସାଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ମାଛଟା ଦେଇଦେବି। ଦେଖନ୍ତୁ, ମାଛ ଦେଇଦେଲି। ମାଛଟାକୁ ଭଲ ଭାବରେ ଏପଟ ସେପଟ କରିକିନା ମୁଁ ଭାଜି ଆଣିବି ଭଲକିନା। ଏବେ ହେଇଗଲାଣି ଆମର ମାଛ। ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ଏବେ ମୁଁ ତାକୁ ବାହାର କରିନେବି। ଏବେ ମସଲା କରିବି। ମାଛ ସବୁ ଭାଜିକି ବାହାର କରିନେଇଛି ମୁଁ। ଏବେ ମୁଁ ତେଲ ଦେଇଦେଲି କରେଇରେ। ମୁଁ ଏବେ ଅଦା, ରସୁଣ, ସୋରିଷ, ପିଆଜ ବଟା ଦେବି 2 ଚାମଚ। ତାକୁ ଭଲସେ ମୁଁ କଷି ନେବି। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଦେଇକି ଆଉ ଭଲ ଭାବରେ କଷି ନେବି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥିବ, ତାହେଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଭିଡ଼ିଓ ଦେଖୁ ଦେଖୁ। ଆପଣଙ୍କ କମେଣ୍ଟରେ ମୋତେ ଆହୁରି ଆଗକୁ ଭଲ ଭଲ ରେସିପି ଆଣିବା ପାଇଁ ଭଲ ଲାଗିବ। ମୁଁ ଏବେ ଆଳୁ, ପୋଇନାଡ଼ି ଦେଇକିନା ତାକୁ ଭଲ ଭାବରେ କଷି ନେବି ଟିକେ। କଷିକିନା ଟିକେ ଢଙ୍କେଇକିନା ଛାଡ଼ିଦେବି। ତା ଉପରେ ମାଛ ଦେଇଦେବି। ଆମର ହେଇଗଲାଣି, ମାଛଟା ଦେଇଦେଉଛି। ତାକୁ ଏବେ ଘାଣ୍ଟିବେନି, କାହିଁକିନା ଚୁନା ମାଛ ଭାଙ୍ଗିଯିବ। ହେଲେ ହାଲକା ଏପଟ ସେପଟ କରିକି ତା ଉପରେ ରଖିଦେବେ। କିଛି ସମୟ ପାଇଁ ଢଙ୍କେଇକିନା ଛାଡ଼ିଦେବେ। ଆମର ଏବେ ଚଡ଼ଚଡ଼ିଟା ହେଇଗଲାଣି। ମୁଁ ଏବେ ପାଣି ଦେଇଦେବି କିଛି। ପାଣି ଆପଣଙ୍କ ହିସାବରେ ଦେବେ। ଝୋଳ ରଖିଲେ ବେଶୀ ପାଣି ଦେବେ। ଯଦି ଝୋଳ ନ ଖାଇକିନା ଚଡ଼ଚଡ଼ି କରିବେ, ତାହେଲେ କମ୍ ପାଣି ଦେବେ। ମୁଁ ଏଠି ଚଡ଼ଚଡ଼ି ବନେଇବି। ମୁଁ ସବୁ ପାଣି ମାରି ନେବି, ମରିବାକୁ ଛାଡ଼ି ଦେଉଛି। ଏବେ ହେଇଗଲା ପରେ ଆପଣଙ୍କୁ ଦେଖାଉଛି। ଏବେ ଫୁଟି ଆସିଲାଣି। ଦେଖନ୍ତୁ, ମୋର ତରକାରୀଟା ପାଣି ମରିଗଲାଣି। ଏବେ କେତେ ସୁନ୍ଦର ହୋଇଛି। ଖାଇଲେ ବି ଟେଷ୍ଟ ଲାଗିବ। ଆପଣମାନେ ଖାଇବେ ବନେଇକିନା। ଆଉ ଆଗକୁ ନୂଆ ରେସିପି ଆଣିବି। କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।